ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଫେବୃଆରୀ 10 ଓ 11 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଆଶା ନବଙ୍କ ପାଇଁ କାଳ ହେଲା, କହିଲେ ପ୍ରଦୀପ ପୁରୋହିତ, ବିଜେପି। ବିଜ୍ଞାନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, 4 ଓଡ଼ିଆଙ୍କୁ ମିଳିବ ସିଭି ରମଣ ପୁରସ୍କାର। ଭୂକମ୍ପ ସାଙ୍ଗକୁ ମାଡ଼ି ଆସିବ ସୁନାମି, ସମ୍ବେଦନଶୀଳ ଜୋନ୍ରେ ଓଡ଼ିଶାର 7 ସହର, ରିପୋର୍ଟ। 2023 ପିଜି ନିଟ୍ ପରୀକ୍ଷା ସ୍ଥଗିତ କରାଯାଇ ନାହିଁ, ଏହା ମାର୍ଚ୍ଚ 5 ତାରିଖରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଫେକ୍ ନ୍ୟୁଜ୍କୁ ବିଶ୍ୱାସ କରନ୍ତୁନି। ଲଗାତାର 6ଷ୍ଠ ଥର ପାଇଁ ବୃଦ୍ଧି ହେଲା ରେପୋ ରେଟ୍, ବଢ଼ିବ ବ୍ୟାଙ୍କ ଋଣ ସୁଧହାର। କେରଳରୁ 8 ପଳାତକଙ୍କ ପଳାୟନ, ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସ୍ ଜାରି ସତ୍ତ୍ୱେ ଯାଞ୍ଚ ଏଜେନ୍ସି ବିଫଳ। ଦେଶରେ 96 ନୂଆ କରୋନା ସଂକ୍ରମିତ ଚିହ୍ନଟ, ଆରୋଗ୍ୟ ହାର 98.81%। ଅମୃତ ଭାରତ ଷ୍ଟେସନ ଯୋଜନାରେ 1275 ରେଳ ଷ୍ଟେସନରେ ହେବ ନବୀକରଣ ଓ ଆଧୁନିକରଣ। ଆଦାନୀକୁ NDTV ବଡ଼ ଝଟକା, 50%କୁ ଖସି ଆସିଲା ଲାଭ। ହିଣ୍ଡେନବର୍ଗ ଯଦି ଭାରତରେ ହୋଇଥାନ୍ତେ ତାହେଲେ ତାଙ୍କ ବିରୁଦ୍ଧରେ UAPA ଲାଗୁ ହୋଇଥାନ୍ତା, OAC। ରାହୁଲଙ୍କ ବିରୁଦ୍ଧରେ ବିଶେଷ ଅଧିକାର ହନନ ନୋଟିସ୍, ବାଚସ୍ପତିଙ୍କୁ ଚିଠି ଲେଖିଲେ ଭାଜପା MP। ରିଜର୍ଭ ବ୍ୟାଙ୍କର ନୂଆ ଯୋଜନା, ନୋଟ୍ ଭଳି ATMରୁ ବାହାରିବ କଏନ୍। ଆଦାନୀଙ୍କ ସମସ୍ତ ସମ୍ପତ୍ତିର ଜାତୀୟକରଣ କରନ୍ତୁ ସରକାର, ସୁବ୍ରମଣ୍ୟମ ସ୍ୱାମୀ। ଦିଲ୍ଲୀ ଉପରାଜ୍ୟପାଳଙ୍କ କାର୍ଯ୍ୟକଳାପକୁ ସୁପ୍ରିମକୋର୍ଟରେ ନୋଟିସ୍, ମେୟର ନିର୍ବାଚନ ନେଇ ଜବାବ ତଲବ। ଗ୍ରୀନ୍ ମାର୍କରେ ବନ୍ଦ ହେଲା ସେୟାର ବଜାର, ସେନ୍ସେକ୍ସ ଓ ନିଫ୍ଟି ବଢ଼ିଲା, ଟ୍ରାକ୍କୁ ଫେରୁଛନ୍ତି ଆଦାନୀ। ଦେଶରେ ସମସ୍ତ ସରକାରୀ ଡାକ୍ତରଖାନାରେ ଖୋଲିବ ଏକକୃତ ଔଷଧୀ କେନ୍ଦ୍ର। G20 ରାଷ୍ଟ୍ରବାସୀଙ୍କୁ ଭାରତରେ ମିଳିବ UPI ସୁବିଧା। ଶାହବାଜଙ୍କୁ ତୁର୍କୀ ଗସ୍ତ ବାତିଲ, ମନା କଲା ତୁର୍କୀ ସରକାର। ଚୀନ ଗୁପ୍ତଚର ବେଲୁନ୍ର ବଡ଼ ଖୁଲାସା, ଭାରତ ଆମେରିକା ନୁହେଁ, ଅନେକ ଦେଶରେ ଉଡ଼ୁଛି ବେଲୁନ୍, ରିପୋର୍ଟ। ତୁର୍କୀ ଲୋକଙ୍କର ଜୀବନ ବଞ୍ଚାଉଛନ୍ତି ଭାରତର ସ୍ୱତନ୍ତ୍ର ତାମିଲ ପ୍ରାପ୍ତ କୁକୁର ରୋମିଓ, ଜୁଲି, ହନି ଓ ରାମ୍ବୋ। ପ୍ରଥମ ଥର ପାଇଁ ମହିଳା ପ୍ରିମିୟର ଲିଗ୍ ନିଲାମ ପ୍ରକ୍ରିୟାରେ 7 ଓଡ଼ିଆ କ୍ରିକେଟର।